ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୀତ ଦିନ ତ ସରି ସରି ଆସିଲାଣି। ଏଇ ଶୀତ ଦିନେ କିଛି ସ୍ପେଶାଲ ଶାଗ ସବୁ ମିଳେ ଆଉ ବହୁତ ଫ୍ରେଶ୍ ବି। ଚାଲନ୍ତୁ, ଆଜି ଗୋଟେ ନ୍ୟୁ ୟୁନିକ୍ ରେସିପି ବନେଇବା, ପାଲକ ପରଠା। ପାଳଙ୍ଗ ଶାଗକୁ ଭଲସେ ଧୋଇ ଦେଇ ସେଥିରେ କଞ୍ଚାଲଙ୍କା ପକାଇ ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ପ୍ରଥମେ ଅଟାରେ କିଛି ଲୁଣ ଆଉ କିଛି ଘିଅ ପକାଇ ତାକୁ ହାଲକା ଗୋଳେଇ ଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସେଇ ପାଲକ ପେଷ୍ଟକୁ ତା ଦେହରେ ଆଡ଼୍ କରିଦେବା। ତାକୁ ଭଲସେ ଚକଟି ଦେବା। ଚକଟି ସାରିଲା ପରେ ତା ଦେହରେ ଟିକେ ଘିଅ ପକାଇ ତାକୁ ଘୋଡ଼େଇ କିଛି ରେଷ୍ଟ ପାଇଁ ରଖିଦେବା। ଅଟାକୁ ଭଲସେ ଗୋଳା କରି ତାକୁ ଭଲସେ ବେଲି ଦେବା। ବେଲିକି କିଛି ଘିଅ ପକାଇ ତାକୁ ସେକିଦେବା। ବନିକି ରେଡ଼ି ହେଇଯାଇଛି ଏଇଠି ଆମର ହେଲ୍ଦି, ଟେଷ୍ଟି, ନ୍ୟୁଟ୍ରିସନରେ ଭରପୁର ପାଲକ ପରାଠା। ଏମିତି ପାଲକ ପରାଠା ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଖାଆନ୍ତୁ, ପିଅନ୍ତୁ ଆଉ ଖୁସିରେ ରୁହନ୍ତୁ। ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।